ନମସ୍ତେ ସାଙ୍ଗମାନେ, ଆଉ ଗୋଟେ ନୂଆ ରେସିପି ଆଣିକି ଆପଣମାନଙ୍କ ପାଖକୁ ଆସିଛି। ଦେଖନ୍ତୁ, ମୁଁ ଆଜି ଚିକେନ୍ କଷା ବନାଉଛି। କେଉଁଭଳି ବନାଉଛି ମୁଁ ଆକୁ ଭିଡ଼ିଓ ପୁରା ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ମୋର ଦେଖନ୍ତୁ ଆଉ ମୋତେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖନ୍ତୁ, ମୁଁ ବନାଉଛି କେଉଁ ଭଳିଆ। ଚାଲନ୍ତୁ, ଏବେ ରେଡ଼ି କରିବା କେମିତି କ'ଣ ବନାଉଛି, ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ସବୁ। ଏବେ ଗୋଟେ କଡ଼େଇ ବସେଇ ଦେଇକି ସେଥିରେ ତେଲ ପକେଇଲି। ତେଲ ପରେ ଜିରା, ତେଜପତ୍ର ଏବଂ ଡାଲଚିନି, ଟିକେ ଷ୍ଟାର ଫ୍ଲାୱାର, ଆକୁ ସବୁ ଦେଇକି ଟିକେ ଭାଜିଲି। ତାପରେ 3ଟା ମିଡ଼ିୟମ୍ ସାଇଜ୍ ପିଆଜ ରଖିଥିଲି କାଟିକି ଚପ୍ କରିକି, ତାକୁ ପକେଇକି ଭାଜିଲି। ଦେଖନ୍ତୁ, ମୁଁ ପୁରା ଫୁଲ୍ ଭିଡ଼ିଓ ମୋର ଦେଖନ୍ତୁ ପ୍ଲିଜ୍। ତାପରେ ଟିକେ ଲୁଣ ଦେଲେ ପିଆଜଟା ଶୀଘ୍ର ସଫ୍ଟ ହେଇଯିବ, ପାଣି ଛାଡ଼ିବ। ସେଥିପାଇଁ ମୁଁ ଟିକେ ଲୁଣ ଦେଇକି ତାକୁ କଭର କରିଦେଲି, ପାଣି ଛାଡ଼ିବ ପିଆଜ ଶୀଘ୍ର ଏବଂ ସଫ୍ଟ ହେଇଯିବ ବୋଲି। ତାପରେ ଏମିତି କଭର କରି କରି ପିଆଜଟାକୁ ଭାଜିଲି। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଦେଖ, କେତେ ବଢ଼ିଆ କଲର୍ ପଳେଇ ଆସିଲା ପିଆଜର। ଏବେ ଅଦା ରସୁଣ ପେଷ୍ଟ 1.5 ଚାମଚ ଦେଉଛି। 1.5 ଚାମଚ ଦେଲି ଅଦା ରସୁଣ ପେଷ୍ଟ। ଦେଇକି ତାକୁ ଟିକେ ଭାଜିଲି। ଏଇଟା ଭାଜି ହେଇଗଲା ପରେ ଗୋଟେ ବଡ଼ ସାଇଜ୍ ଟମାଟୋକୁ ଚପ୍ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତାକୁ ଦେଇକି ମିକ୍ସ କରିକି ତାକୁ କଭର କରିଦେଲି। ଏବେ ମସଲା ମୁଁ ରେଡ଼ି କରୁଛି। ମସଲାକୁ ଟିକେ ଲିକ୍ୱିଡ଼ ଭଳିଆ କରିକି ମୁଁ ଦେବି, ଗୁଣ୍ଡ ଡାଇରେକ୍ଟ ପକେଇବିନି। ମସଲା ପାଉଡ଼ରଟା ଡାଇରେକ୍ଟ ପକେଇବିନି। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ, ଗରମ ମସଲା ସବୁଥିରୁ ଗୋଟେ ଗୋଟେ ସ୍ପୁନ୍, 2 ସ୍ପୁନ୍ ଗରମ ମସଲା, 2 ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ 2 ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ 1 ସ୍ପୁନ୍ ଜିରା ପାଉଡ଼ର ନେଇକି ମୁଁ ତାକୁ ଲିକ୍ୱିଡ଼ ଭଳିଆ ବନେଇଦେଲି। ଏବେ ଦେଖନ୍ତୁ, ମସଲା ଏବେ ଟମାଟୋ ଫମାଟୋ ସବୁ ମିକ୍ସ ହେଇଗଲାଣି, ସଫ୍ଟ ହେଇଗଲାଣି ଟମାଟୋ ହେରିକା। ଆଉ ଟିକେ ପାଣି ଦେଇକି ଆକୁ ଆଉ ଟିକେ କଭର କରିଦେବା। ଆଉ ଟିକେ ଟମାଟୋ ହେବ। ଟମାଟୋ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ମସଲାଟାକୁ ଭଜାଯିବ। ଆକୁ ତାପରେ ଆଉ ଟିକେ କଭର କରିଦେବା ପାଣି ଦେଇକି, ଟମାଟୋ ପୁରା ଯେମିତି ମିଳିଯିବ ଟମାଟୋ। ଦେଖନ୍ତୁ, ଏବେ ମିଶିଗଲାଣି। ପାଣି ଦେଇକି ମୁଁ କଭର କରିଦେଇଥିଲି। କଭର କାଢ଼ିଲା ପରେ ଏବେ ଦେଖନ୍ତୁ, ଟମାଟୋ ପୁରା ମିଶିଗଲା। ଏବେ ଯେଉଁ ମସଲା ଲିକ୍ୱିଡ଼ ବନେଇକି ରଖିଥିଲି, ପାଣିରେ ଘୋଳିକି ରଖିଥିଲି, ଏବେ ସେ ଘୋଳ ମସଲା ଘୋଳଟାକୁ ଏବେ ଦେଇଦେଲି। ଦେଇକି ଆକୁ ମିକ୍ସ କରିବା। ଲୁଣ ହଳଦୀ ଟିକେ ଦେଇଦେବା ସ୍ୱାଦ ଅନୁସାରେ। ଆଗରୁ ପିଆଜରେ ଲୁଣ ମୁଁ ପକେଇଥିଲି, ତାକୁ ଦେଖିକି ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତାପରେ ହଳଦୀ ଟିକେ ଦେଇକି ଆକୁ ଆଉଥରେ ଭଲ ଭାବେ ମିକ୍ସ କରିଦେବା। ପାଣି ଦେଇକି ମସଲାକୁ ମିକ୍ସ କରିବା ଭଲ ଭାବେ। ମସଲା ଏବେ ହେଇଗଲାଣି, ପୁରା ମସଲା ହେଇଗଲାଣି। ସ୍ମେଲ୍ ବି ବାହାରିଲାଣି ମସଲାର, କଲର୍ ଚେଞ୍ଜ ହେଇଗଲାଣି। ଏବେ ଚିକେନ୍ ନେବା। ମୁଁ ଚିକେନ୍କୁ ଟିକେ ଫ୍ରେଶ୍ ଦହିରେ ମ୍ୟାରିନେଟ୍ କରିକି ରଖିଦେଇଥିଲି, କାରଣ ଚିକେନ୍ ପୁରା ସଫ୍ଟ ଲାଗିବ ଏବଂ ତାର ଜୁସ୍ଟା ବଢ଼ିଆ ଭଲ ଟିକେ କ୍ରିମି କ୍ରିମି ହେଇକି ଆସିବ। ତାର ଜୁସ୍ଟା ଯଦି ଆପଣ ଦହି ଦେଇକି ରାନ୍ଧନ୍ତୁ କିମ୍ବା ଦହିରେ ମ୍ୟାରିନେଟ୍ କରିକି ଚିକେନ୍ଟାକୁ ରଖିଥାନ୍ତୁ, ନହେଲେ ଦହି ଦେଇକି ମସଲାରେ ରାନ୍ଧନ୍ତୁ, ଆପଣ ପୁରା କ୍ରିମି କ୍ରିମି ହେଇକି ଲାଗିବ ଜୁସ୍ଟା ତାର। ଏଇଟା ତ ମୁଁ ବେଶୀ ଗ୍ରେଭି ରଖିବିନି, ଯେହେତୁ କଷା ଟାଇପ୍ର କରିବି, ଅଳ୍ପ ଟିକେ ରଖିବି ଜୁସ୍ ତାର। ଏବେ ଚିକେନ୍ କଷା ହେଇଗଲା। ଟିକେ ଚିକେନ୍ ମସଲା ଯେଉଁ ପାଉଡ଼ରଟା ମାର୍କେଟରେ ମିଳୁଛି, ସେ ଚିକେନ୍ ପାଉଡ଼ର ଟିକେ ପକେଇଲି। ମସଲା ପାଉଡ଼ର ପକେଇକି ତାକୁ ଭଲ ଭାବେ ମିକ୍ସ କରିକି ଟିକେ କଭର କରିଦେଲି। କଭର କଲା ପରେ ଏବେ ଟିକେ ଏଥିରେ ଟିକେ ପାଣି ଦେବା। ଗୋଟେ ଗରମ ପାଣି କରିକି ମୁଁ ରଖିଛି, ଗରମ ପାଣି କରି ରଖିଛି। ଏବେ ଗରମ ପାଣି ଗୋଟେ ବଡ଼ କପ୍ରେ କପ୍ଟା ମୁଁ ନେଇଥିଲି, ତାକୁ ଏବେ ଗରମ କରିକି ଦେଇଦେଲି। ତ ବେଶୀ ମୁଁ ଗ୍ରେଭି ଏଇଟା ରଖିବିନି, ଝୋଳ କରିବିନି, ଚିକେନ୍ କଷା କରିବି, ସେଥିପାଇଁ ବେଶୀ ଏଥିରେ ପାଣି ଦେଇନି। ଏବେ କସୁରୀ ମେଥି, ଡାଲଚିନି ପାଉଡ଼ର ଟିକେ ଏଥିରେ ମୁଁ କସୁରୀ ମେଥି, ଡାଲଚିନି ପାଉଡ଼ର ପଛରେ ଆଡ଼୍ କରୁଛି। ଆପଣ ଚାହିଁଲେ ଆକୁ ପ୍ରଥମେ ମସଲାରେ ବି ଦେଇପାରିବେ। ମୁଁ ମାତ୍ର ପଛରେ ୟାର ଟିକେ ଫ୍ଲେଭର ରହିବ ଯେମିତି ଡାଲଚିନି ମସଲା, ଡାଲଚିନି ପାଉଡ଼ର ଆଉ କସୁରୀ ମେଥିର, ମୁଁ ସେଥିପାଇଁ ପଛରେ ୟାକୁ ଆଡ଼୍ କଲି। ଆପଣ ମସଲା ସାଙ୍ଗରେ ବି କଷିଲା ବେଳେ ବି ମସଲା ଆପଣ ମାନେ ଦେଇପାରିବେ ଏ ଦୁଇଟାକ ମସଲା। ତାପରେ ଏବେ ଦେଖନ୍ତୁ, ହେଇଗଲା ଚିକେନ୍ କରି। ମୁଁ ପଛରେ ଧନିଆ ପତ୍ର ଟିକେ ଆଡ଼୍ କଲି। ଧନିଆ ପତ୍ର ଆଡ଼୍ କରିକି ତାକୁ ଟିକେ 2 ମିନିଟ୍ ଖଣ୍ଡେ କଭର କରିକି ରଖିଦେଲି, ତାର ସ୍ମେଲ୍ଟା ରହିବ। ତାପରେ ଏବେ ସର୍ଭ କଲି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏବଂ ତରକାରୀ ମଧ୍ୟ କେତେ ବଢ଼ିଆ ବାସ୍ନା ମଧ୍ୟ ବଢ଼ିଆ ହେଉଛି ମସଲାର, ସବୁ ମସଲାର ବାସ୍ନା। ଦେଖନ୍ତୁ କେତେ ବଢ଼ିଆ, ଦେଖନ୍ତୁ ସେ ଜୁସ୍ଟା କେତେ ବଢ଼ିଆ ହେଇଛି। ଦେଖନ୍ତୁ, କଲର୍ ବି ବଢ଼ିଆ ଆସୁଛି। ହେଇଗଲା ଚିକେନ୍ କଷା। ଏଇ ଏମିତି ଆପଣମାନେ ବନାନ୍ତୁ, ଦେଖନ୍ତୁ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ବନେଇକି ଥରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ। ମୋ ଲଞ୍ଚ ଥାଳି ରେଡ଼ି ହେଇଗଲା। ଆଜି ବାଇଗଣ ଭଜା, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ଏବଂ ଚିକେନ୍ କଷା ଆଜି ଲଞ୍ଚ ଥାଳିରେ ହେଇଛି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ମୋତେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ରହୁଛି।